जय जगन्नाथ। शुभ सकाळ मु लिपुन आपण मानको लिपुन ओडिया टीवी चैनल को बहुत बहुत स्वागत करुच्ची। आज हूँ जुलाई मास 29 तारीख सोमवार। तो आज सकाळ कौन टॉप न्यूजेस रही चलतु देखने ता पूर्व समस्त चैनल को सब्सक्राइब कर पाखर थिबा ऑल बेल आइकन को दबाई दिंतु कारण जहाँ भी लेटेस्ट इनफर्मेसन रही आपण मैंने सर्वप्रथमें देखिपारे। प्रथम अपडेट रोच चढ़ा दर में आलु बिक्री बेले मंत्री बड़ दाबी कहिले किलो प्रति बिक्री होउची 32 टंका बजार दर किंतु 40 रु 45 टंका देखिबाकु मिलिची। मंत्रींकर दाबी ओ बजार रे वास्तव आलु दर अलका अलका रहुची तेनु केबे आलु दर स्वाभाविक हेबो ग्राहकंकु आश्वस्ति मिलिबो ताहा उपरे समस्तंकर नजर रहिची। परवर्ती अपडेट रहुची बीजेपी रो टार्गेट 2027 पंचायत पौर निर्वाचन उपरे आखि 147 विधानसभा और 21 संसदीय क्षेत्र में निर्वाचनी समीक्षा। परवर्ती अपडेट रोचे तीनोटी पर्यायर खोलिला हीराकुद्र 20 गेट निष्कासित होला चलित बर्षर प्रथम बन्या जल बढ़ला बन्या भय बोली सूचना रोचे। परवर्ती अपडेट रोचे आईन मंत्री पृथ्वीराज हरिचंदन बड़ बयान रत्नभंडार चाबी हजिबा प्रसंगे कार्यानुष्ठान नेबे सरकार खूब शीघ्र रत्नभंडार हेबो मरामती बोली तथ्य रोचे। परवर्ती अपडेट रोचे प्यारिस ओलंपिक रे भारत को प्रथम पदक देले मनु भाकर महिला 10 मीटर एयर पिस्तल ले जितिले ब्रोंज प्रथम महिला शूटर भावे हाथेले पदक। परवर्ती अपडेट रोचे बजार रे मिलुथिबा सस्ता सॉस रे विष पागल करदेव नकली सॉस खराब हो पारे जकृत एवं हृत्पिंड बोली सूचना रोचे। कहीं बजार में मिलुवा शस्ता टमाटो सस् गुड़िक टमाटो नुहे बर रासायनिक पदार्थ मिसा जाऊँगी आपण मैने जाणी आश्चर्य हे नाली रंग सहित यूरिया मिसाई शस्तार बजार में मिली जाऊँगी सस् बोली सूचना रोचे। केमिकाल तथा यूरिया सार जहाँ को शब संरक्षण व्यवहार कराए यह मनीष खाइले केवल छाती जनित रोग नुहे बर जकृत हृत्पिंड आपणकर मस्तिष्क भी खराब हो पारे बोली वरिष्ठ डाक्तर कहते। परवर्ती अपडेट रोचे मूल लक्ष्य रु दूर रे मिशन शक्ति गृह भूतकोठी पलटि लक्ष लक्ष टंका विनिमय रे निर्मित मिशन शक्ति गृह बढ़ुची असंतोष बोली सूचना रोचे। परवर्ती अपडेट रोचे चढ़ा दर में आलु बिक्री बेले मंत्री बड़ दाबी कहिले किलो पिछा 32 टंका रे मिलुची चारियाडे आलु पश्चिमबंग रु आसी ट्रक किंतु आलु दर विभिन्न जगार किलो पिछा 40 रु 45 बा 50 टंका देखा मिली। परवर्ती अपडेट रोचे देशी मद आड्डा उपरे महिलांकर अतर्कित चढ़ाऊ भांगिले मद बोतल और प्रस्तुतकारी सामग्री मद बिक्री करुवा व्यक्ति को घेराव करी उठबस कराइले महिला भुवनेश्वर उपकंठ शिशुपालगड़ अंचल नायक साहि गत किसी महिला एकाठी हो मद भाटी एवं आड्डा उपरे चढ़ाऊ कर देखा मिली। परवर्ती अपडेट रोचे छत्तीसगढ़ रु आसुचारे लुटुचंती मो बस रे छकी छत्तीसगढ़ी महिला लुटेरा बोली सूचना रोचे। मो बस रे जाऊले सावधान हो जातु जात्री भितर छकी छकी छत्तीसगढ़ी लुटेरा माति महिला लुटेरा ग्यांग टिकिए असावधानता हेले किंबा नजर हटिले गायब हो जाऊँगी टंका एवं सुना गहना महिला लुटेरा टार्गेट रे मो बस थिबा बेले बाहर राज्यर लुटेरा माने ग्रुप करी ओडिशा आसुचंती आउ जनगहलीपूर्ण स्थान को टार्गेट करुथबा देखिबा को मिलिछि। परवर्ती अपडेट रोचे मालकानगिरी रे डायरिया आतंक दिनकु दिन डायरिया आक्रांतक संख्या बढ़िबा स्वास्थ्य विभाग चिंता बढ़ाई देछि। गत एक सप्ताह मालकानगिरी जिला मुख्य चिकित्सालय 50 रु अधिक डायरिया रोगी चिकित्सा पई भर्ती होइछंती एबे भी जिला मुख्य चिकित्सालय 20 रु 25 जन डायरिया रोगी चिकित्सित होता सूचना रोचे। समस्त रोगी जिलार विभिन्न स्थानु कौनसी निर्दिष्ट स्थान में झाड़ा बांति व्यापी नथिबा विशेषज्ञ डाक्तर कहिचंती। परवर्ती अपडेट रोचे भुवनेश्वर बासिंदा दिलीप कुमार स्वाई दिलीप निकट को साइबर लुटेरा माने निजकु क्रेडिट कार्ड कंपनी अधिकारी परिचय दे फोन करिथिले आपणक क्रेडिट कार्ड रे अंतर्जातीय सेवा एक्टिवेट होईची सेथिपई आपणक अकाउंट रु कटिबो 7000 टंका लुटेरा मानक कथा को विश्वास करि नैथिले दिलीप आउ देखु देखु सफा होइगला दिलीप कर बैंक अकाउंट दिलीप को अकाउंट रु 1 लाख रु अधिक टंका रो चूना लगाइथिले
ସାଇବର ଲୁଟେରା ବୋଲି ସୂଚନା ରହୁଛି। ତେଣୁ ସାଇବର ଲୁଟେରାମାନେ ବିଭିନ୍ନ ଲିଙ୍କ ମାଧ୍ୟମରେ ପଠାଉଛନ୍ତି। ଯଦି ଆପଣମାନେ ସେ ଲିଙ୍କରେ କ୍ଲିକ୍ କରିକି କିଛି ବି ଇନଫର୍ମେସନ୍ ବା ଓଟିପି ଦେଉଛନ୍ତି, ତାହେଲେ ଆପଣଙ୍କ ଖାତା ଖାଲି ହୋଇଯିବ। ଏଥିପ୍ରତି ସାବଧାନ ରୁହନ୍ତୁ। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ରାଜ୍ୟରେ ବିଭିନ୍ନ ନଦୀର ଜଳସ୍ତର ବଢ଼ୁଛି। ବୈତରଣୀ ଓ ବ୍ରାହ୍ମଣୀ ନଦୀରେ ମଧ୍ୟ ଜଳସ୍ତର ବଢ଼ୁଛି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ବୈତରଣୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ତେବେ ଆଖୁଆପଦାଠାରେ ବୈତରଣୀ ନଦୀ ବିପଦ ସଙ୍କେତ ତଳେ ରହିଛି। ଅନ୍ୟପଟେ ବ୍ରାହ୍ମଣୀ ନଦୀ ମଧ୍ୟ ଫୁଲିବାରେ ଲାଗିଛି। ବରୀ ମାଟିଆପଡ଼ା ନିକଟରେ ନଦୀବନ୍ଧ ଦୁର୍ବଳ ହୋଇଥିବାରୁ ସ୍ଥାନୀୟ ବାସିନ୍ଦାମାନେ ଚିନ୍ତାରେ ଅଛନ୍ତି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଆସୁଛି ଆଉ ଏକ ଲଘୁଚାପ। 31 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା, ଫଳରେ 3 ତାରିଖ ପର୍ଯ୍ୟନ୍ତ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଜୁଲାଇ 31 ରୁ ଅଗଷ୍ଟ 2 ତାରିଖ ଯାଏଁ ପଡ଼ୋଶୀ ରାଜ୍ୟରେ ବି ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଥିବା ସୂଚନା ରହୁଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଯାଜପୁରକୁ ସତର୍କତା ଜାରି ହୋଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ମୋଦିଙ୍କ ମନ୍ କି ବାତ୍ରେ ସମ୍ବଲପୁର ଶାଢ଼ୀ। ହସ୍ତତନ୍ତ ଦିବସରେ ସ୍ଥାନୀୟ ହସ୍ତତନ୍ତ ଉତ୍ପାଦନ କିଣିବା ପାଇଁ ଲୋକଙ୍କୁ କଲେ ଅପିଲ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ପୁରୀ ବେଳାଭୂମି ବିକ୍ରି ମାମଲାକୁ ନେଇ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ନିୟମ ଭାଙ୍ଗି ବେଳାଭୂମିରେ ଘର ନିର୍ମାଣ କରାଯାଉଛି। ଏହା ଜାଣିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ PKDA ବା ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ନିର୍ମାଣାଧୀନ ସ୍ଥାନରେ ନୋଟିସ୍ ମରାଯାଇଛି। ନିର୍ମାଣାଧୀନ ଘର ବେଆଇନ ଥିବା ଦର୍ଶାଇ ତୁରନ୍ତ ଘର ନିର୍ମାଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ବୈତରଣୀରେ ବୁଡ଼ି କାଉଡ଼ିଆଙ୍କର ମୃତ। ଜଳ ଉଠାଇବାକୁ ଯାଇଥିବା ବେଳେ ବଲ୍ଲବୀ ଘାଟରେ ବୁଡ଼ିଗଲେ ଯୁବକ। ବାବା ଆଖଣ୍ଡଳମଣିଙ୍କୁ କରିଥାନ୍ତେ ଜଳାଭିଷେକ। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଦିଲ୍ଲୀ IAS କୋଚିଂ ସେଣ୍ଟର ମାଲିକ ସହିତ ସଂଯୋଜକ ଗିରଫ। ବେସମେଣ୍ଟକୁ ଷ୍ଟୋରେଜ୍ ରୁମ୍ ପାଇଁ ମିଳିଥିଲା ଅନୁମତି। ଭାରତୀୟ ନ୍ୟାୟ ସଂହିତାରେ ମାମଲା ରୁଜୁ ବୋଲି ସୂଚନା ରହୁଛି। ରାଜଧାନୀ ଦିଲ୍ଲୀରେ କୋଚିଂ ସେଣ୍ଟରରେ ଅଘଟଣ ମାମଲା ଏବେ ସାରା ଦେଶର ଚିନ୍ତାର ବିଷୟ ହୋଇଛି। ବେସମେଣ୍ଟରେ ସ୍ଟୋରେଜ୍ ପାଣି ପଶିଯିବାରୁ 3 ଛାତ୍ର ମୃତ ହୋଇଥିବା ବେଳେ ଅନେକ ନିଖୋଜ ଅଛନ୍ତି। ଘଟଣାସ୍ଥଳରେ ପହଞ୍ଚି NDRF ମୃତଦେହ ଉଦ୍ଧାର କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଦିଲ୍ଲୀ କୋଚିଂ ସେଣ୍ଟର ଅଘଟଣକୁ ନେଇ ତେଜିଲା ଆନ୍ଦୋଳନ। ରାଜରାସ୍ତାକୁ ଓହ୍ଲାଇଲେ ଶହ ଶହ UPSC ଆଶାୟୀ ଛାତ୍ରଛାତ୍ରୀ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, କ୍ୟାରି ବ୍ୟାଗ୍ ପାଇଁ ତଣ୍ଡ ଗଳିଲା ସପିଂ ମଲ୍। 16 ଟଙ୍କା ପାଇଁ ମଲ୍ ମାଲିକ ଗଣିଲେ 33,000 ଟଙ୍କା। ବଲାଙ୍ଗୀରରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ସୂର୍ଯ୍ୟକାନ୍ତ ବାଗ ନାମକ ଜଣେ ବ୍ୟକ୍ତି 2023 ମସିହା ସେପ୍ଟେମ୍ବରରେ ବଲାଙ୍ଗୀରରେ ଥିବା ବିଶାଲ ମେଗାମାର୍ଟ ଯାଇଥିବା ସମୟରେ ଠକେଇର ଶିକାର ହୋଇଥିଲେ। ମଲ୍ କର୍ମଚାରୀମାନେ ତାଙ୍କର ଅନିଚ୍ଛା ସତ୍ତ୍ୱେ 16 ଟଙ୍କାର କ୍ୟାରିବ୍ୟାଗ୍ ନେବାକୁ ବାଧ୍ୟ କରିଥିଲେ। ଏହାକୁ ନେଇ ସୂର୍ଯ୍ୟକାନ୍ତ କନଜ୍ୟୁମର କୋର୍ଟର ଦ୍ୱାରସ୍ଥ ହୋଇଥିବା ବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ବର୍ତ୍ତମାନ ଫାଇନ୍ ଗଣିଛି ସପିଂ ମଲ୍। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଆଳୁ ସଙ୍କଟ ଭିତରେ ପରିବା ଦର ମଧ୍ୟ ବଢ଼ିଥିବା ଦେଖିବା ପାଇଁ ମିଳିଛି। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଅଧିକାଂଶ ପରିବା ଦର 50 ଟଙ୍କା ଉପରେ ରହିଛି। ଆଳୁ ଦର ଏବେ ରାଜଧାନୀରେ କିଲୋ ପ୍ରତି 40 ଟଙ୍କା ଥିବା ବେଳେ ପୋଟଳ 40, ଭେଣ୍ଡି 50, ଟମାଟୋ 50, ପିଆଜ 40, କାଙ୍କଡ଼ 50, ଛୁଇଁ 80 ଟଙ୍କା, ବିମ୍ସ 100 ଟଙ୍କା ଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, 2 ସପ୍ତାହ ଧରି କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଲାଗି ରହିଛି ଲଘୁଚାପ ଜନିତ ବର୍ଷା। ଏହାର ପ୍ରଭାବରେ 2 ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ମାଟି ଅତଡ଼ା ଭୂସ୍ଖଳନ ହେବା ସହିତ ଯାତାୟତ ବାଧାପ୍ରାପ୍ତ ହୋଇଛି। ଆଗାମୀ 2 ରୁ 3 ଦିନ ମଧ୍ୟ ପ୍ରବଳ ବର୍ଷା ଆଶଙ୍କା ରହିଥିବା ବେଳେ ଏହି 2 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଶ୍ରୀ ସ୍କୁଲ ଯୋଜନାର ଫାଇଦା। ତ ଆପଣମାନେ ସମସ୍ତେ ଜାଣିଥିବେ PM ଶ୍ରୀ ସ୍କୁଲ ଯୋଜନା ସାଧାରଣ ସ୍କୁଲ ଠାରୁ ଏ କାହିଁକି ଅଲଗା, ଚାଲନ୍ତୁ ଜାଣିନେବା। ପିଲାମାନଙ୍କୁ ବିଭିନ୍ନ ବିଷୟରେ ବ୍ୟବହାରିକ ଜ୍ଞାନ ମଧ୍ୟ ପ୍ରଦାନ କରାଯିବ। ଏଥିରେ VR ହେଡ଼ସେଟ୍, ବହୁଭାଷୀ ପେନ୍, ଟ୍ରାନ୍ସଲେଟର୍, ଭିଡ଼ିଓ ରେକର୍ଡ଼ିଂ ଲ୍ୟାବ୍ ଏବଂ କ୍ରୀଡ଼ା ପାଇଁ ଏକ ଭଲ କମ୍ପ୍ଲେକ୍ସ ମଧ୍ୟ ପ୍ରସ୍ତୁତ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଓଡ଼ିଶାରେ ଥିବା ଅଙ୍ଗନବାଡ଼ିମାନଙ୍କରେ ନିଯୁକ୍ତି ପାଇଁ ଆବେଦନ ଜାରି ରହିଛି। ଏହି ପ୍ରକ୍ରିୟାରେ ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପର ନିଯୁକ୍ତି ହେବେ। ଯେଉଁ ଆଶାୟୀମାନେ ଖାଲି ପଦବୀରେ ନିଯୁକ୍ତି ପାଇଁ ଆଗ୍ରହୀ ଏବଂ ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରିଛନ୍ତି, ସେମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ।
ଏଥିପାଇଁ ଜୁଲାଇ ମାସ ସାତ ତାରିଖରୁ ଆବେଦନ ଆରମ୍ଭ ହୋଇଥିବା ବେଳେ ଅଗଷ୍ଟ ମାସ ଆଠ ତାରିଖ ହେଉଛି ଆବେଦନର ଶେଷ ତାରିଖ। ପରବର୍ତ୍ତୀ ଅପଡ଼େଟ୍ ରହୁଛି ଆଜିଠୁ ଶସ୍ତାରେ ମିଳିବ ଟମାଟୋ ବୋଲି ସୂଚନା ରହୁଛି। ତ ଆପଣମାନେ ଜାଣିଥିବେ ଟମାଟୋ ମୂଲ୍ୟ ବହୁତ ଦାମରେ ରହିଛି, ବିଭିନ୍ନ ଜାଗାରେ 70-80 ଟଙ୍କା ରହିଛି। ତ ଆଜିଠାରୁ ଟମାଟୋ ଦର କିଛି କମିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ଲଘୁଚାପ ପ୍ରଭାବରେ ଓଡ଼ିଶାରେ ବର୍ଷା ଲାଗି ରହିବ। ଆସନ୍ତା ଅଗଷ୍ଟ ମାସ ତିନି ତାରିଖ ପର୍ଯ୍ୟନ୍ତ ଅନେକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏନେଇ ସମସ୍ତ ଜିଲ୍ଲା ପ୍ରଶାସନକୁ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର SRC ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ବଦଳିଲେ 10 ରାଜ୍ୟର ରାଜ୍ୟପାଳ, ସନ୍ତୋଷ ଗଙ୍ଗୱାର ହେଲେ ଝାଡ଼ଖଣ୍ଡ ରାଜ୍ୟପାଳ, ବିଶ୍ୱଭୂଷଣଙ୍କ ସ୍ଥାନରେ ରାମେନ ଡେକାଙ୍କୁ ଛତିଶଗଡ଼ ଦାୟିତ୍ୱ ଦିଆଯାଇଥିବା ସୂଚନା ରହୁଛି। ତ ଏହିଭଳି ରାଜସ୍ଥାନ, ତେଲେଙ୍ଗାନା, ଝାଡ଼ଖଣ୍ଡ, ଛତିଶଗଡ଼, ମେଘାଳୟ, ମହାରାଷ୍ଟ୍ର, ମଣିପୁର ସହିତ କେନ୍ଦ୍ରଶାସିତ ଅଞ୍ଚଳ ପଣ୍ଡୁଚେରୀ ଏବଂ ଚଣ୍ଡିଗଡ଼ରେ ନୂଆ ରାଜ୍ୟପାଳ ନିଯୁକ୍ତି ହୋଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି କଟକ ବଡ଼ ମେଡିକାଲରେ ବଡ଼ ଅବ୍ୟବସ୍ଥା, ବେଡ୍ ନ ମିଳିବାରୁ ତିନି ଦିନ ହେବ ଖୋଲା ଆକାଶ ତଳେ ରାସ୍ତାକଡ଼ରେ କ୍ୟାନ୍ସର ପୀଡ଼ିତ ଓ ତାଙ୍କ ପତ୍ନୀ। କଟକ SCB ପରିସରରେ ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବା ପାଇଁ ମିଳିଛି, ଯାହା ସରକାରୀ ସ୍ୱାସ୍ଥ୍ୟସେବାର ଉଦ୍ବେଗଜନକ ଚିତ୍ରକୁ ସାମ୍ନାକୁ ଆଣିଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ନୂଆଦିଲ୍ଲୀସ୍ଥିତ ମୁଖ୍ୟାଳୟରେ ଦୁଇଦିନିଆ BJP ମୁଖ୍ୟମନ୍ତ୍ରୀ ପରିଷଦ ବୈଠକ। BJP ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ମୋଦି ଦେଲେ ଗୁରୁମନ୍ତ୍ର। ଲୋକସଭା ନିର୍ବାଚନର ଫଳାଫଳର ସମୀକ୍ଷା କରାଯିବା ସହିତ ଆଗାମୀ ଦିନରେ ବିଭିନ୍ନ ରାଜ୍ୟରେ ଅନୁଷ୍ଠିତ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଛି ରଣନୀତି ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ପ୍ରଥମ ଥର ମଙ୍ଗଳ ଗ୍ରହରେ ମିଳିଲା ଜୀବନର ସଙ୍କେତ, ଚଟାଣରେ ପ୍ରାଚୀନ ଜୀବଙ୍କର ନମୁନା ଠାବ କଲା NASA। ପରବର୍ତ୍ତୀ ଅପଡ଼େଟ୍ ରହୁଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାର ଫାଇଦା, ଯାହାର ଋଣର ସୀମା 10-20 ଲକ୍ଷ କରିଛନ୍ତି ମୋଦି ସରକାର। ତ ଯେଉଁମାନେ ବ୍ୟବସାୟ କରିବାକୁ ଚାହୁଁଛନ୍ତି ସେମାନେ ଏହି ସ୍କିମ୍ରେ ଋଣ ନେଇପାରିବେ। ତାଗରୁ ସର୍ବାଧିକ 10 ଲକ୍ଷ ମିଳୁଥିଲା, ଏବେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ଦେଶର ସବୁଠାରୁ ପୁରୁଣା ଏବଂ ପ୍ରତିଷ୍ଠିତ ବ୍ୟବସାୟୀ ଗ୍ରୁପରେ ସାମିଲ ଟାଟା ଗ୍ରୁପ୍ ଏକ ଏପରି କୀର୍ତ୍ତି ହାସଲ କରିଛି ଯାହା ଏପର୍ଯ୍ୟନ୍ତ ଦେଶର ପ୍ରତି ବିଜନେସ୍ ଗ୍ରୁପ୍ର ସ୍ୱପ୍ନ। ଲୁଣଠାରୁ ସଫ୍ଟୱେୟାର ପର୍ଯ୍ୟନ୍ତ ତିଆରି କରୁଥିବା ଟାଟା ଗ୍ରୁପ୍ ଶୁକ୍ରବାର ଦିନ $400 ଅରବ ମାର୍କେଟ କ୍ୟାପ୍ ହାସଲ କରିଛି। ସେହି ଆକଳନକୁ ଛୁଇଁବା ଭାରତର ପ୍ରଥମ ବ୍ୟବସାୟୀ ଗୋଷ୍ଠୀ ହୋଇପାରିଛି। ଦେଶର ସବୁଠାରୁ ଧନୀ ବ୍ୟବସାୟୀ ଆଦାନୀ ଗ୍ରୁପ୍ ଏବଂ ଅମ୍ବାନୀ ଗ୍ରୁପ୍ ମଧ୍ୟ ଏହାକୁ ଛୁଇଁପାରିନାହାନ୍ତି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ସୁଭଦ୍ରା ଯୋଜନାକୁ ନେଇକି, ସେପ୍ଟେମ୍ବର 17 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କୁ ଭେଟିଦେବେ ମୋହନ ସରକାର, ମିଳିବ 50,000 ଟଙ୍କାର ଭାଉଚର। ସୁଭଦ୍ରା ଯୋଜନା ପରିବାରର ଜଣେ ମହିଳାଙ୍କୁ ମିଳିପାରିବ, 1-ରୁ ଅଧିକ ମହିଳାଙ୍କୁ ଏହି ସ୍କିମ୍ର ଫାଇଦା ମିଳିବନି ବୋଲି ତଥ୍ୟ ରହୁଛି। ଆଉ ଗୋଟେ ରାସନ କାର୍ଡ଼ରେ ଜଣଙ୍କୁ ଏହି ସ୍କିମ୍ରେ ପଇସା ମିଳିବ ବୋଲି ଆଶା କରାଯାଉଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରସ୍ତୁତି ଚାଲିଛି, ତ ଅଗଷ୍ଟ 15 ତାରିଖ ସୁଦ୍ଧା ପ୍ରସ୍ତୁତି ସମ୍ପୂର୍ଣ୍ଣ ହେବ, ଆଉ ସେପ୍ଟେମ୍ବର 17 ତାରିଖରେ ଏହା ଆରମ୍ଭ ହେବ ବୋଲି ସୂଚନା ରହୁଛି। ତ ଯାହାଫଳରେ ସେପ୍ଟେମ୍ବର 17 ତାରିଖ ଯଦି ଆରମ୍ଭ ହେଉଛି, ସେପ୍ଟେମ୍ବର 18 ତାରିଖରୁ ଆପଣମାନେ ଅନଲାଇନ୍ ଆବେଦନ କରିକି ଏଥିରେ 50,000 ଟଙ୍କା ପାଇପାରିବେ। ପରବର୍ତ୍ତୀ ଅପଡ଼େଟ୍ ରହୁଛି ରିଚାର୍ଜ ପ୍ଲାନ୍ ମହଙ୍ଗା ହେବା ପରେ ସିମ୍ ପୋର୍ଟିଂ କରିବାର ଭାଙ୍ଗିଲା ରେକର୍ଡ଼, ପାର କଲାଣି 100 କୋଟି ବୋଲି ତଥ୍ୟ ରହୁଛି। ତ ଶୁଳ୍କ ଯୋଜନାର ମୂଲ୍ୟ ବୃଦ୍ଧି ପରେ ଲୋକମାନେ BSNL ଉପରେ ନିଜର ଭରସା ବଢ଼ାଇବାକୁ ଲାଗିଲେଣି ଏବଂ ପୋର୍ଟିଂ ପାଇଁ ପଦକ୍ଷେପ ଆରମ୍ଭ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ରାଜ୍ୟରେ ବନ୍ୟା ଆଶଙ୍କା ନାହିଁ, ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କର ସୂଚନା। ଅତ୍ୟଧିକ ବର୍ଷା ସତ୍ତ୍ୱେ ରାଜ୍ୟରେ ବନ୍ୟା ଆଶଙ୍କା ନାହିଁ, ଏନେଇ ଜଳସମ୍ପଦ ବିକାଶ ମୁଖ୍ୟ ଯନ୍ତ୍ରୀଙ୍କର ସୂଚନା ରହିଛି। ହୀରାକୁଦକୁ ଇନଫ୍ଲୋ କମୁଛି, ଆଗକୁ ବର୍ଷା ହେଲେ ବି ଏବେ ବନ୍ୟାର ଆଶଙ୍କା ନାହିଁ ବୋଲି ମୁଖ୍ୟଯନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡ଼େଟ୍ ରହୁଛି DMET ତରଫରୁ ବିଜ୍ଞପ୍ତି, ନୂଆ ନର୍ସିଂ ଟ୍ରେନିଂ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଆବେଦନ ପ୍ରକ୍ରିୟା ଅଗଷ୍ଟ 16 ସରିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ହୀରାକୁଦରେ ଯୋଡ଼ି ହେବ ନୂଆ ଅଧ୍ୟାୟ, ପ୍ରତିଷ୍ଠା ହେବ ରାଜ୍ୟର ପ୍ରଥମ ଭାସମାନ ସୌର ବିଦ୍ୟୁତ ପ୍ରକଳ୍ପ, ରାଜ୍ୟ ସରକାରଙ୍କୁ ଦିଆଗଲା ପ୍ରସ୍ତାବ। ପରବର୍ତ୍ତୀ ଅପଡ଼େଟ୍ ରହୁଛି ଇଲେକ୍ଟ୍ରିକ୍ ଯାନରେ ମିଳୁଥିବା ସବସିଡ଼ିକୁ 2 ମାସ ବଢ଼ାଇଲେ ସରକାର, ଜାରି କଲେ 778 କୋଟି ଟଙ୍କା। ସରକାରଙ୍କର ଶିଳ୍ପ ମନ୍ତ୍ରାଳୟ ଦ୍ୱାରା ନିର୍ଦ୍ଦେଶ ଜାରି କରାଯାଇଛି ଯେ
ଇଲେକ୍ଟ୍ରୋନିକ୍ସ ମୋବିଲିଟି ପ୍ରମୋସନ୍ ସ୍କିମ୍ 2024କୁ 2 ମାସ ପାଇଁ ବଢ଼ାଯାଇଛି। ସରକାରଙ୍କର ଇଲେକ୍ଟ୍ରିକ୍ ଯାନ ଉପରେ ଯୋଜନାକୁ 30 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ବଢ଼ାଯାଇଥିବା ସୂଚନା ରହୁଛି। ସରକାର ଏ ଯୋଜନାକୁ ଆଣିବା ପାଇଁ ମାର୍ଚ୍ଚ 2024 ଘୋଷଣା କରିଥିଲେ। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଓଡ଼ିଶାରୁ ଜମ୍ମୁ ଓ କାଶ୍ମୀର ଯିବେ BSF ଯବାନ। କୋରାପୁଟ ଓ ମାଲକାନଗିରିରେ ନିୟୋଜିତ ଥିବା 2000 BSF ଯବାନ ସେଠାକୁ ଯିବେ। ଭାରତ ଓ ପାକିସ୍ତାନ ସୀମାରେ ସେମାନଙ୍କୁ ନିୟୋଜିତ କରାଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ସୁପ୍ରିମକୋର୍ଟରେ ଅଛନ୍ତି 34ରୁ 34 ବିଚାରପତି, ମାତ୍ର ଓଡ଼ିଶା ହାଇକୋର୍ଟରେ 40% ବିଚାରପତି ପଦ ଖାଲି ରହିଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, 31 ଡିସେମ୍ବର ସୁଦ୍ଧା ସରିବ ଅଯୋଧ୍ୟା ରାମ ମନ୍ଦିରର ସମ୍ପୂର୍ଣ୍ଣ କାମ। ଗ୍ରାଉଣ୍ଡରେ ସ୍ଥିତି ଯାଞ୍ଚ ପରେ ଗତକାଲି କିଛି ଏଭଳି ସୂଚନା ଦେଇଛନ୍ତି ମନ୍ଦିର ନିର୍ମାଣ କମିଟି ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର ବୋଲି ସୂଚନା ରହୁଛି। ରାମ ଦରବାର ସହିତ ପ୍ରଥମ ଓ ଦ୍ୱିତୀୟ ମହଲା ସମ୍ପୂର୍ଣ୍ଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ସୁନାଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 63,250 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 69,000 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି କାଳିଆ ଯୋଜନାକୁ ନେଇକି, ତ ଆପଣମାନେ ସମସ୍ତେ ଜାଣିଥିବେ କାଳିଆ ଯୋଜନାର ନାମ ପରିବର୍ତ୍ତନ ହୋଇକି CM କିସାନ ଯୋଜନା ହୋଇଛି। ଏ CM କିସାନ ଯୋଜନାର ଟଙ୍କା ପାଇଁ ବଜେଟ୍ରେ ମଧ୍ୟ ବ୍ୟୟବରାଦ କରାଯାଇଛି, ତ ଯାହାଫଳରେ ଅଗଷ୍ଟ ମାସ ଭିତରେ ଏହି ଟଙ୍କା ମିଳିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ସେଲ୍ ପକ୍ଷରୁ ନିଯୁକ୍ତି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ 400 ପଦବୀ ପୂରଣ ହେବ, ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ଭତ୍ତା ଟଙ୍କାକୁ ନେଇ ବଡ଼ ଖବର, କେଉଁମାନଙ୍କୁ 3,500 ଟଙ୍କା ଭତ୍ତା ମିଳିବ ଆଉ ଏ ବର୍ଦ୍ଧିତ ଭତ୍ତା ରାଶି କେଉଁ ମାସରୁ ମିଳିବା ଆରମ୍ଭ ହେବ, ଏ ନେଇ ଆସିଲା ବଡ଼ ଅପଡ଼େଟ୍। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ତ ଦେଖନ୍ତୁ, ଯେଉଁମାନେ ଭତ୍ତା ପାଉଛନ୍ତି କେବଳ ଯେଉଁମାନେ ଅକ୍ଷମ ଆଉ ଯେଉଁମାନେ 80%ରୁ ଅକ୍ଷମ ଅଧିକା ସେମାନଙ୍କୁ ମିଳିବ 3,500 ଟଙ୍କାର ଭତ୍ତା, ଆଉ ଯେଉଁମାନଙ୍କର ବୟସ 80 ବର୍ଷରୁ ଅଧିକା ସେମାନଙ୍କୁ 3,500 ମିଳିବ। ତ ସେଇ 2 ଜଣଙ୍କୁ ଛାଡ଼ିକି ବାକି ଯେଉଁମାନେ ବି ରହିଲେ ଯେତିକି ଭତ୍ତା ପାଉଥିଲେ ସେତିକି ପାଇବେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ସୁଭଦ୍ରା ଯୋଜନାକୁ ନେଇକି, ଦେଖନ୍ତୁ ସୁଭଦ୍ରା ଯୋଜନା 17 ସେପ୍ଟେମ୍ବର ଆରମ୍ଭ ହେବ। ତ ବର୍ତ୍ତମାନ ଠାରୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ ଏବଂ ଆପଣଙ୍କର ଅନ୍ୟ ସବୁ ଡକ୍ୟୁମେଣ୍ଟ ଠିକ୍ ରଖିବା ଆବଶ୍ୟକ, ଯାହାଫଳରେ ଆପଣମାନେ ଠିକ୍ ଭାବରେ ଆବେଦନ କରିକି ଟଙ୍କା ପାଇପାରିବେ। ପରବର୍ତ୍ତୀ ଅପଡ଼େଟ୍ ରହୁଛି CM କିସାନ ଯୋଜନାକୁ ନେଇକି, ତ ଦେଖନ୍ତୁ CM କିସାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ଖରିଫ ଋତୁରେ ମିଳିପାରେ ବୋଲି ଆଶା କରାଯାଉଛି, ମାନେ ଅଗଷ୍ଟ ମାସର ଯେକୌଣସି ତାରିଖରେ ଏହି ଟଙ୍କା ଚାଷୀମାନଙ୍କୁ ମିଳିପାରେ ବୋଲି ଆଶା କରାଯାଉଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ରହିଛି ଅପ୍ଷ୍ଟକ୍ ଆପ୍ଲିକେସନ୍, ଯେଉଁଠି ପ୍ରତି ରେଫର ଆପଣଙ୍କୁ 100 ଟଙ୍କା ମିଳିବ, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ଼୍ କରିକି ପଇସା କମାନ୍ତୁ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।